ଏ ହେଉଛି ବିକାଶର ନମୁନା। ଦୀର୍ଘ ବର୍ଷ ହେବ ଦୁର୍ଦ୍ଦିନରେ ପଡ଼ି ରହିଛନ୍ତି ଭାକୁଡ଼ ଗାଁରେ ନବୀନ। ଯାଜପୁର ଜିଲ୍ଲା ପଡ଼ଛଣା ବ୍ଲକ ମାଣ୍ଡୁକା ପଞ୍ଚାୟତ ଭାକୁଡ଼ ଗାଁରେ ରହୁଥିବା ନବୀନ ଚନ୍ଦ୍ର ସାହୁଙ୍କର ଦୁଃଖ ଓ ଦୁର୍ଦ୍ଦିନର ଅବସ୍ଥା ଆଖିରେ ନ ଦେଖିଲେ କେହି ହୃଦୟଙ୍ଗମ କରିପାରିବେ ନାହିଁ। ଦୀର୍ଘ ବର୍ଷ ହେବ ଭଙ୍ଗା ଜରିପାଲ ଘେରା ନୁଆଣିଆ ଝାଟିମାଟି ଘରେ ନିଜର ଚାରିପ୍ରାଣୀ ପରିବାରକୁ ନେଇ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି। ଏ ଗାଁରେ ଥିଲାବାଲା କୋଠାବାଡ଼ି ଓ ଗାଡ଼ି ମଟର ଥିବା ଲୋକଙ୍କୁ ସରକାରଙ୍କର ଆବାସ ଯୋଜନାରେ ସାମିଲ କରାଯାଇ ବାସଗୃହ ଯୋଗାଇ ଦିଆଯିବା ସହିତ ଅନ୍ୟାନ୍ୟ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଫାଇଦା ଦିଆଯାଉଥିବା ବେଳେ ଦିନହୀନ ନବୀନଙ୍କୁ ସେଥିରେ ସାମିଲ କରାନଯିବା ଘଟଣା ବୁଦ୍ଧିଜୀବୀମାନଙ୍କୁ ବ୍ୟଥିତ କରିଛି। ଆର୍ଥିକ ଅନାଟନ ଯୋଗୁଁ ଦୀର୍ଘ ଦିନ ହେବ ନବୀନ ନିଜ ଜମିରେ ଚାଳ ଛପର ଘର କରି ରହୁଥିଲେ। ଗତ ବାତ୍ୟା ସମୟରେ ତାଙ୍କର ସେହି ଚାଳଘର ଖଣ୍ଡକ ଭାଙ୍ଗି ପଡ଼ିଥିଲା। ସମ୍ବଳ ନଥିବାରୁ ସେ ସେହି ଚାଳଘରକୁ ଆଉ ମରାମତି କରିନପାରି ସେଥିରେ ଜରିପାଲ ଘେରେଇ ପ୍ରାୟ 7ରୁ 8 ବର୍ଷ ହେବ ନିଜର 2 ପୁଅ ଓ ସ୍ତ୍ରୀଙ୍କ ସହିତ ପଡ଼ି ରହିଛନ୍ତି। ଗତ 2018 ମସିହାରୁ ସେ ଆବାସ ଖଣ୍ଡେ ପାଇବା ପାଇଁ ବାରମ୍ବାର ବ୍ଲକରେ ଆବେଦନ କରିବା ସହିତ ଜିଲ୍ଲାପାଳଙ୍କର ଜନଶୁଣାଣି ଓ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ତାଙ୍କୁ ବାସଗୃହ ସହିତ ସରକାରଙ୍କର ଅନ୍ୟାନ୍ୟ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ସାମିଲ କରିବାକୁ ନେହୁରା ହୋଇ ଆସୁଥିଲେ ମଧ୍ୟ ଅଦ୍ୟାବଧି ତାଙ୍କ ପ୍ରତି କାହାର ଦରଦ ନଥିବା ଦେଖାଦେଇଛି। ବିଭିନ୍ନ ଆଳ ଦେଖାଇ ସ୍ଥାନୀୟ ନିର୍ବାଚିତ ଲୋକପ୍ରତିନିଧି ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ତାଙ୍କୁ କ୍ରମାଗତ ଅବହେଳା ପ୍ରଦର୍ଶନ କରୁଥିବା ନବୀନ ଓ ତାଙ୍କ ସ୍ତ୍ରୀ ଦୁଃଖର ସହିତ କହିଛନ୍ତି। ସରକାରଙ୍କର ନିୟମ ଅନୁଯାୟୀ ନିଜର ଜମି ଉପରେ ଚାଳଘରେ ରହୁଥିବା ସମସ୍ତ ଗରିବ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ହେଲେ ନବୀନ ବର୍ଷ ବର୍ଷ ଧରି ଜରିପାଲ ଘେରା ଚାଳଘରେ ଦୟନୀୟ ସ୍ଥିତିରେ ରହିଆସୁଥିଲେ ମଧ୍ୟ ତାଙ୍କୁ କାହିଁକି ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଅଭିତକ। कौन है भंगा घर रही जरीपाल पड़ी कौन केते वर्ष है रही कौन किसी सरकारी सहायता पाई ना कौन चाहूँ घर खंड पाइले घर घर रे पिला पाठ पढ़ुं केमती कौन चलुं दुख कष्ट मूल्य लगी चलुं मूल लगी दुख कष्ट चलाऊ आपन ना कौन साधारण प्रधान ये जो जड़े नवीन चंद्र साहू ये गोटे चाल घर रोच जरीपाल पकई कौन किसी पाई सहायता कौन कहे से किसी पाइनि से बहुत अभियोग कर समस्त पाखे बहुत उच्च अधिकारी जाए पहुँची से किंतु सबुधारे वंचित होती किसी पाई ना आज्ञा मु कहूँ कि पाऊनी बासी रे ताको कई पचार नांती ये मनीष गोटा अच्छी बिले गत सरपंच गला एबे भी जो सरपंच एमएलए केते ये एमएलए 20 वर्ष चली गला से मध्य पचारनी ये लोक को ये पाला पाला टांगी कि सब बेले पड़ी घरे कुकुर भाया केला हेले जमी रोते तोटा मझे घर कर कुड़िया पकईकि ये आज 20-30 वर्ष है सेमती रही भाई मानक तेजा कर केला भल घर कले तथापि घरे रही मैडम आप ना कौन आगे नमस्कार मो ना प्रभासिनी मल्लिक मांडुका पंचायत सरपंच नुआ प्रार्थी वर्षे जो कौन भी जो पीएस जो आमर प्रधानमंत्री आवास योजना से भर किसी लोक आमर गरीब लोक पाई ना मुझे बहुत रिक्वेस्ट कर वीडियो महोदय को जो मैंने पाई ना से योग्य से आपण अभियोग जो पहुंची जो मैंने पाई ना प्रधानमंत्री आवास योजना जो मानकर पाल ना जो मानकर घर अति असुविधार अच्छा से कौन आप केमती कौन कर माध्यम मु जिला परिषद कति भी जाइए बहुत रिक्वेस्ट करी प्रतिश्रुति देती लोक किसी दिन लगे ये विषय पाल जो पाई ना अत्यंत गरीब लोक से कही प्रतिश्रुति देती पाल पाई ना पाल भी मिल
ଯେ କ'ଣ ହେଇଛି ଆପଣ ଏମିତି ଜରିପାଲା ତଳେ ରହୁଛନ୍ତି ଏମିତି କେତେ ଦିନ ହେଲା ରହିଲେଣି ଘର ନାହିଁ କିଛି ନାହିଁ କ'ଣ ଆପଣ ପାଇନାହାନ୍ତି କିଛି ଆଜ୍ଞା 10 ବର୍ଷ ହେଲାଣି କିଛି ପାଇନି। କ'ଣ କୁହନ୍ତୁ କ'ଣ ଚାହୁଁଛନ୍ତି ଆପଣ ଆଜ୍ଞା 10 ବର୍ଷ ହେଲାଣି ମୁଁ ଭେଲ୍ଡବ୍ଲ୍ୟୁ ବାଲା ଆସିକିରି 10 ଥର ନେଇକିରି ଗଲେଣି ଡକୁମେଣ୍ଟ, ସିଏ ବି କିଛି ଶୁଣୁନାହାନ୍ତି, ସରପଞ୍ଚ ବି କିଛି ଶୁଣୁନି, ଗାଁରେ ବି କେହି କିଛି ବୁଝୁନାହାନ୍ତି। ଆଜ୍ଞା ମୁଁ ଆପଣଙ୍କୁ ଡକେଇଛି, ଆପଣ ଦୟା କରିକିରି ମୁଁ କେମିତି କ'ଣ ଥୟଥାନ ହେବି ଆପଣ ସେ କାର୍ଯ୍ୟକ୍ରମ କରିକିରି ରଖନ୍ତୁ। ଏ ବାବଦରେ କାହାକୁ ଜଣେଇଛ ସବୁ? ଆଜ୍ଞା ସରପଞ୍ଚକୁ ଜଣେଇଛି, ଭେଲ୍ଡବ୍ଲ୍ୟୁ ବାଲାକୁ ଜଣେଇଛି। VLW ଜଣେଇଥିଲେ, ସରପଞ୍ଚ ଜଣେଇଥିଲେ। ଆଜ୍ଞା ଆଉ ଆମର ଯୋଉ କଲେକ୍ଟର ଗ୍ରିଭାନ୍ସ ହେଉଛି ବର୍ଚ୍ଚଣାରେ ସେଠି ଦେଇଥିଲେ କି? ଆଜ୍ଞା ମୁଁ ମୂର୍ଖ ଲୋକ, ମୁଁ କାହାକୁ ଚିହ୍ନିନି କି କାହାକୁ ଜାଣିନି କି ମୁଁ ଜାଣିନାହାନ୍ତି